ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome or welcome back to my mini vlog. ତ ଆଜିର ଭିଡ଼ିଓଟା ମୁଁ ରାତିରେ ହିଁ ଷ୍ଟାର୍ଟ କରୁଛି। କାହିଁକି, ସେଇଟା ଆପଣ ଆଗକୁ ଦେଖିଲେ ଜାଣିପାରିବେ। ତ ମୁଁ ଫଟାଫଟ ଏଠି ରେଡ଼ି ହେଇକି ଆସିଯାଇଥିଲି। ତ ହଠାତ୍ ଆମ ଘରେ ପ୍ଲାନିଂ ହେଲା କି ଚାଲ ଯିବା ମାମୁଁ ଘର, କାହିଁକି ନା ମାମୁଁ ଘରେ ପଡ଼ିଛି ମେଳନ। ତ ସମସ୍ତେ ଆମେ ସେଠିକି ବୁଲିବାକୁ ଯାଉଥିଲୁ। ତ ଫଟାଫଟ ଆମେ ସମସ୍ତେ ବାହାରିକି ଆସିଯାଇଥିଲୁ ହେରି। ଆଉ ଏଠି ମୋ ଆଈ ମୋତେ ଅପେକ୍ଷା କରିକି ବସିଥିଲା। ତ ସେଠୁ ମୁଁ ଗୁଗୁନକୁ ଆଉ ଜିଗିନାକୁ ନେଇକି ଆସିଲି ହେରି ମେଳନକୁ। ଫାଷ୍ଟ ଆମେ ଆସୁ ଆସୁ ଯାଇଥିଲୁ ହେରି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଠାକୁରଙ୍କୁ ଦର୍ଶନ କରିସାରିକି ଆମେ ସବୁ ଯାଇଥିଲୁ ଦୋଳ ଦେଖିବା ପାଇଁ। ଆଗ ଯାଉ ଯାଉ ମମି ବାବା ଗଲେ ହେରି ପ୍ରଥମେ ତାଙ୍କ ଗ୍ରାମର ଦୋଳଙ୍କୁ ଦେଖିବା ପାଇଁ। ତାପରେ ଆମେ ସମସ୍ତେ ଗଲୁ ଆଉ ସବୁ ଦୋଳଙ୍କୁ ଦେଖିବା ପାଇଁ। ଏଠି ପାଲା ହଉଥିଲା। ତାପରେ ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବରେ ନିଜ ନିଜ ଦୋଳକୁ ଏମାନେ ସଜେଇକି ଠାକୁରଙ୍କୁ ଏଠି ବସେଇଛନ୍ତି। ସରି, ଦେଖିକି ବହୁତ ଖୁସି ଲାଗିଲା। ତାପରେ ଆମେ ଏଠି ଆସିଥିଲୁ ହେରି। ବାବା ଏଠି ନଥିଲେ କ୍ୟାଲେଣ୍ଡର, କାହିଁକି ନା ଆମ ଘରକୁ ଏପର୍ଯ୍ୟନ୍ତ ହେଲାଣି ବି କ୍ୟାଲେଣ୍ଡର ଆସିନଥିଲା। ତାପରେ ଆମେ କ୍ୟାଲେଣ୍ଡର ନେଇସାରିକି ଆମେ ମମି ଆଗେ ଆଗେ ଯାଉଥାଉ, ଆମେ ତାଙ୍କ ପଛେ ପଛେ ବୁଲୁଥାଉ। ତାପରେ ମମି ଆସିଲା, ଏଠି ଗୋଟେ କପ୍ ସେଟ୍ ନେଲା। ପୂର୍ବ ବର୍ଷ ଯେତିକି ସବୁ ଦୋକାନ ବଜାର ପଡ଼ିଥିଲା, ଏ ବର୍ଷ କାହିଁକି ଏତେ କମି ଯାଇଛି, ସେଇଟା ମୁଁ ଜାଣିନଥିଲି। ତାପରେ ଆମେ ଅଚୁନ ଆଉ ଜିଗିନା ମ୍ୟାଡ଼ାମ ଲାଗିଗଲେ ତାଙ୍କ ସପିଂରେ। ତାପରେ ସେମାନେ 2 ଜଣ ମିଶିକି ସେମାନଙ୍କ ପାଇଁ କ'ଣ ରିଙ୍ଗ ଆଉ କିଛିଟା ଏମିତି ଜିନିଷ ନେଲେ। ଆଉ ମୋ କାମ ଏଠି ଦେଖନ୍ତୁ, ମୁଁ କ'ଣ କରୁଛି। ମୁଁ ଏମାନଙ୍କ ପାଇଁ ପଇସା ପେ କରୁଛି। ବଡ଼ ଭଉଣୀ ନା, ଏସବୁ ତ କରିବାକୁ ହିଁ ପଡ଼ିବ। ବୁଲୁ ବୁଲୁ ମୋ ସାଙ୍ଗ ଦେଖା ହେଇଯାଇଥିଲା। ଇଏ ହେଉଛି ମୋ ଛୋଟ ବେଳ ସାଙ୍ଗ। ଆଉ ଏତେ ଲାଜକୁରି ଯେ କ'ଣ କହିବି ଆପଣମାନଙ୍କୁ। କେତେ ଭିଡ଼ିଲା ପରେ ହିଁ ଆସିଥିଲା ଇଏ କ୍ୟାମେରା ଆଗକୁ। ତାପରେ ଆମେ ସମସ୍ତେ ଆସି ଟିକେ ଆସିଲୁ ହେରି ଝାଲମଟର ଖାଇବା ପାଇଁ। ତାପରେ ଆମେ ଟିକେ ସମସ୍ତେ ମିଶିକି ଝାଲମଟର ଖାଇଲୁ। ତାପରେ ଆମେ ଗଲୁ ହେରି ଗୋଟେ ଜାଗାକୁ ଚାଟ୍ ଖାଇବା ପାଇଁ। ଆଉ ଏ ଚାଟ୍ଟା ନା ସତରେ ପୁରା ବେକାର ଥିଲା, ଜମା ବି ଭଲ ଲାଗିଲାନି। ତାପରେ ଆମେ ଏଠି ମାଇଁଙ୍କ ପାଇଁ ଟିକେ ମକା ନେଲୁ। ତାପରେ ମକା ନେଇକି ସାରିକି ଆମେ ଆସିଲୁ ହେରି ଆମ ଘରକୁ। ଆଉ ମମି ପାଇଁ ମୁଁ ଏଇ ଚୁଡ଼ିଟା ଆଣିଥିଲି। କମେଣ୍ଟ କରିବାକୁ ଭୁଲିବେନି, ଏଇଟା କେମିତି ହେଇଛି। ତାପରେ ମମି ଏଠି ଆଣିଥିଲା ଆସନ, କପ୍ ସେଟ୍ ଆଉ କେତେ କ'ଣ। ତ ମେଳା ବୁଲିକି ତ ସତରେ ବହୁତ ମଜା ଆସିଗଲା। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।